ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ସେପରି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଶ୍ରୀମତୀ ଟୁକୁନି ସାହୁ ଆଜି ବୁଢ଼ଭଡ଼ା ବ୍ଲକର ବିଭିନ୍ନ ଗ୍ରାମରେ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଥମେ ମହିପୁରଠାରୁ ଏକ ବାଇକ୍ ରାଲିରେ ତୁଷରା ସମଲେଇ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିଥିଲେ। ପରେ ବୁଢ଼ଭଡ଼ା ବ୍ଲକରେ ଥିବା ବିଭିନ୍ନ ଗ୍ରାମରେ ନିଜ ପ୍ରଚାର ଆରମ୍ଭ କରିଥିଲେ ଏବଂ ତାଙ୍କ ସହ କଲିକେଶ ସିଂ ଦେଓ ଓ ଧର୍ମପତ୍ନୀ ମେଘନା ସିଂ ଦେଓ ମଧ୍ୟ ପ୍ରଚାରରେ ସାମିଲ ହୋଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଦିନକୁ ଦିନ ବଢ଼ି ଚାଲିଛି ଦାଦନ ଶ୍ରମିକଙ୍କ ଉପରେ ଭାଟି ମାଲିକଙ୍କ ଅତ୍ୟାଚାର, ଫଳରେ ନିରୀହ ଶିଶୁର ମୃତ୍ୟୁ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକ ଯୁବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଳିପଥର ଗ୍ରାମରେ। କିଛିଦିନ ତଳେ କପାଣି ଗ୍ରାମର ଦଳାଏ ଶ୍ରୀ ଲାଳସାଇ ତାଣ୍ଡି ଖଳିପଥର ଗ୍ରାମର ଶ୍ରୀ ଅରୁଣ ରାଉତଙ୍କ ପତ୍ନୀ ଲବଙ୍ଗ ରାଉତଙ୍କୁ କିଛି ଟଙ୍କା ଦେଇ ବିଜୟନଗରର ସାଇ ଓରି ସୀତାବାଟି ମାଲିକ ଶ୍ରୀ ବର୍ମିଆ ସେଟ୍ଙ୍କ ତତ୍ତ୍ୱାବଧାନରେ ଦାଦନ ଶ୍ରମିକଙ୍କୁ କାମ କରିବା ପାଇଁ ସାଙ୍ଗରେ ନେଇଥିବା ବେଳେ ସାଙ୍ଗରେ ଥିଲା 9 ବର୍ଷର ଝିଅ ପ୍ରତିମା ରାଉତ। ସବୁ କାମ ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ଝିଅକୁ ଜ୍ୱର ହୋଇଥିଲା, କିନ୍ତୁ ଚିକିତ୍ସା ପାଇଁ ମାଲିକ କହିବାରୁ ସେ ଦିନ ଗଡ଼ାଇ ଚାଲିଥିବା ବେଳେ ଝିଅକୁ ବାପା ମା' ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବାହାରକୁ ଛାଡ଼ି ନଥିବା ବେଳେ ଝିଅର ମୃତ୍ୟୁ ହୋଇଥିଲା। ତଥାପି ଧମକ ଚମକ ଦେଇ ଝିଅର ଶବକୁ ମଧ୍ୟ ନେବା ପାଇଁ ମନା କରିଥିଲେ। ଆଜି ପରିବାର ଲୋକେ ଅଭିଯୋଗ ପାଇଁ ବଲାଙ୍ଗୀର ଡିଭିଜନାଲ ଶ୍ରମ କମିଶନର ଅଫିସରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବୁଧବାର ସନ୍ଧ୍ୟା 6 ବେଳେ ବିଜେଡି ବିଧାୟକ ପ୍ରାର୍ଥୀ ସରୋଜ ମେହେରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବେଳପଡ଼ାର ବିଜେଡି କର୍ମୀ ଓ ସମର୍ଥକମାନେ ଶ୍ରୀ ମେହେରଙ୍କୁ ସ୍ୱାଗତ କରିବା ସହିତ ପାଛୋଟି ନେଇ ବସ୍ତି ପରିକ୍ରମା କରିଥିଲେ। ଉକ୍ତ ପରିକ୍ରମାରେ ବ୍ୟାଣ୍ଡ ବାଜା ସହିତ ମହିଳା ପୁରୁଷ ବିଜେଡି ସମର୍ଥକମାନେ ଯୋଗଦେଇ ସରୋଜ ମେହେରଙ୍କ ପଦଯାତ୍ରାକୁ ଶୋଭାନୀୟ କରିଥିଲେ। ଶେଷରେ ଶ୍ରୀ ମେହେର କିଛି ସମୟ ତାଙ୍କ ବକ୍ତବ୍ୟରେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଶ୍ରୀ କଳିକେଶ ନାରାୟଣ ସିଂ ଦେଓଙ୍କୁ ଧନ୍ୟବାଦ ଦେଇଥିଲେ। ଭଦ୍ରକ ଜିଲ୍ଲା ବନ୍ଧ ବ୍ଲକ ଅନ୍ତର୍ଗତ ତେଡ଼ଙ୍ଗା ଗ୍ରାମ ପଞ୍ଚାୟତର ବରଡ଼େଶ୍ୱରରୁ ଦଣ୍ଡୁଆ ଗ୍ରାମ ପର୍ଯ୍ୟନ୍ତ ବହୁଦିନ ଧରି ରାସ୍ତାଟି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାଟି ପ୍ରାୟ 12 ଗ୍ରାମକୁ ସଂଯୋଗ କରୁଥିବାରୁ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀମାନେ ଅସୁବିଧାର ଗମନାଗମନ କରୁଛନ୍ତି, ତେବେ ଆଗାମୀ ଦିନରେ 3000ରୁ ଅଧିକ ଲୋକ ଭୋଟ୍ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟ ହୋଇନାହିଁ। ଏଥିପାଇଁ ଆଜି ବରଡ଼େଶ୍ୱର ଗ୍ରାମରେ ଏକ ବୈଠକ ମଧ୍ୟ ଡକାଯାଇଥିଲା। ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେପି ଯୁବନେତା ଗତିକୃଷ୍ଣ ଶତପଥୀ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ଦଳରେ ସେ ଥିବା ସମସ୍ତ ପଦପଦବୀ ଓ ପ୍ରାଥମିକ ସଦସ୍ୟରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଆଜି ସନ୍ଧ୍ୟାରେ ଇସ୍ତଫାପତ୍ର ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନିକଟକୁ ପଠାଇଛନ୍ତି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଗତିକୃଷ୍ଣ ସୂଚନା ଦେଇଛନ୍ତି। ଦଳରେ ସେ ଅଣନିଶ୍ୱାସୀ ହୋଇପଡ଼ିଥିବା କହିଛନ୍ତି, ତେବେ ଦଳରେ ଡାକ୍ତର ଦାମୋଦର ରାଉତ ଯୋଗ ଦେବାକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗତକୃଷ୍ଣ, ଯାହାକୁ ବର୍ଷ ବର୍ଷ ଧରି ବିରୋଧ କରି ଆସୁଥିଲେ। ସେଭଳି ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ସହଜରେ ବିଜେପି କର୍ମୀମାନେ ଗ୍ରହଣ କରିପାରୁନାହାନ୍ତି ବୋଲି କହିଛନ୍ତି। ତାଛଡ଼ା ବାଲିକୁଦା ଏରସମାନ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ଟିକେଟ୍ ମିଳିବାକୁ ନେଇ ନିର୍ବାଚନ ମଣ୍ଡଳୀରେ ଜଣେ ପ୍ରଭାରୀ ସହିତ ଆଲୋଚନା ନଯିବାରୁ ସେ ନେଇ ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ରାଜ୍ୟରେ ଏକଚାଟିଆ ଭାବେ ବଢ଼ି ଚାଲିଛି ଦଳ ଚାଲିଛି ବୋଲି ସେ ସିଧାସଳଖ କହିଛନ୍ତି। ନିଜକୁ ସେ କାଳ୍ପନିକ ମୁଖ୍ୟମନ୍ତ୍ରୀ ବୋଲି ମନେ କରୁଥିବା କହିବାକୁ ପଛାଇ ନାହାନ୍ତି, ବିଜେପିର ନୀତି ଆଦର୍ଶ ବୋଲି ଆଉ କିଛି ନାହିଁ ବୋଲି ଗତିକୃଷ୍ଣ ମଧ୍ୟ କହିଛନ୍ତି। ମୁଁ ଦଳର ସମସ୍ତ ପଦପଦବୀ ସହ ଦଳର ପ୍ରାଥମିକ ସଦସ୍ୟତା ପଦରୁ ଆଜି ଇସ୍ତଫା ଦେଉଛି। ଇସ୍ତଫାପତ୍ର ମଧ୍ୟ ମୁଁ ମେଲ୍ କରିକି ମାନନୀୟ ବସନ୍ତ ପଣ୍ଡାଜୀଙ୍କ ପାଖକୁ, ଆମର ପ୍ରଦେଶ ସଭାପତି ବସନ୍ତ ପଣ୍ଡାଜୀଙ୍କ ପାଖକୁ ପଠାଇଛି। ସେଥିପାଇଁ ଆପଣମାନଙ୍କର ସହଯୋଗ କାମନା କରୁଥିଲି। ଦଳରେ ଯେଉଁ ଆଦର୍ଶ, ଯେଉଁ ନୀତି ପାଇଁ ଅନୁପ୍ରାଣିତ ହୋଇକି ଦଳରେ କାମ କରୁଛୁ, ଆଜି ଦଳ ତାଠୁ ବହୁତ ଦୂରରେ ଥିଲା ଭଳିଆ ମୋତେ ଅନୁଭବ ହେଉଛି। ଏମିତିକି ଦଳରେ କିଛି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଜଣେ ନେତା ନିଜକୁ ଦଳର ସର୍ବସ୍ୱ ମଣୁଥିବା, ସେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଯେଉଁଭଳି ବ୍ୟବହାର, କାର୍ଯ୍ୟକର୍ତ୍ତାମାନଙ୍କୁ ଅଣଦେଖା କରିବା, ଏସବୁ ବହୁତ କଷ୍ଟ ଲାଗିଛି। ଏବଂ ମୁଁ ବିଶେଷ କରି କହିବାକୁ ଚାହୁଁଛି, ମୋତେ ବାଲିକୁଦା ଏରସମାର ପ୍ରଭାରୀ ଦାୟିତ୍ୱରେ ମୋତେ ଦାୟିତ୍ୱ ଦିଆଯାଇଥିଲା, ମୁଁ ସେଇଟାକୁ ମଧ୍ୟ ସୁଚାରୁ ରୂପେ ପରିଚାଳନା କରୁଥିଲି। କିନ୍ତୁ ହଠାତ୍ ସେଠି ଜଣେ ନେତାଙ୍କୁ, ଯିଏ ଦୁର୍ନୀତି କରୁ, ଯାହା ବିରୁଦ୍ଧରେ ଆମେ 20-30 ବର୍ଷ ଧରି ଯାହା ବିରୁଦ୍ଧରେ ଆମେ ଲଢ଼ି ଆସୁଥିଲୁ, ସେଭଳି ଜଣେ ଦୁର୍ନୀତିଖୋର ନେତାଙ୍କୁ ହଠାତ୍ ଆଣିକରି ସେଠି ଆମ ଉପରେ ଲଦି ଦିଆଯିବା ଏବଂ ସେଠି ତାଙ୍କୁ ନେତୃତ୍ୱ ବୋଲି କୁହାଯିବା। ଆସିବା ପରବର୍ତ୍ତୀ ଖବରକୁ। କଟକ ଜିଲ୍ଲା ସାରେପୁର ବ୍ଲକ ତିରୋତ ପଞ୍ଚାୟତ ମୁରକୁଣ୍ଡଠାରେ ଭାରତୀୟ ଜନତା ପାର୍ଟିର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ମମତା ରାଉତ, ବରିଷ୍ଠ ବିଜେପି ନେତା ଚୌଧୁରୀ ହେମନ୍ତ ସାହୁ ପ୍ରମୁଖ ବିଜେପି ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ତେବେ ଆଗାମୀ 2019 ନିର୍ବାଚନ କିଭଳି ବିଜେପି ବିଜୟ କରିବ ସେ ନେଇ ଏଥିରେ ଆଲୋଚନା ହୋଇଥିଲା ଏବଂ ତୃଣମୂଳ ସ୍ତରରେ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀମାନଙ୍କୁ ସକ୍ରିୟ ହେବାକୁ ପଡ଼ିବ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ଶତାଧିକ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
आसवा परवर्ती खबर को गंजाम जिला कवि सूर्यनगर नुआखरीडा ग्राम निकट एक बिलरु विरल कृष्ण सार मृग मृतदेह को कुआ कुकुर खाऊ देखा मिली तेज गत किसी दिन तले एक मृग को कुकुर झुणी खाऊ देखा मिली बेले पुणी एक विरल कृष्ण सार मृगर मृतदेह को झुणी खाऊ देखा मिली एभली घटना बार बार देखा मिलता बेले पुलसरा बनांचल अधिकारी पाखे कौन खबर ना जमापड़ी भवानीपाटणा निर्वाचन मंडलीर पूर्वतन विधायक तथा बीजेपी रूप टिकेट पाई प्रदीप कुमार नायक और कलाहांडी एमपी भाव बीजेपी राज्य सभापति बसंत कुमार पंडा प्रचार आरंभ कर भवानीपाटणा निर्वाचन मंडलीर केसींगा ब्लक बालासी मशाणी बंध रेंगाली प्रचार आरंभ कर प्रधानमंत्री नरेन्द्र मोदी सरकार को समर्थन जन भोट देवाई उभय नेता भोटर मान अनुरोध कर देखुन भारतीय जनता पार्टी विकास उपरे विश्वास करे हमर आशा भरोसा विश्वास सबके साथ सबके विकास परिकल्पना को साकार करबार दिगरे प्रिय यशस्वी प्रधानमंत्री नरेंद्र मोदी अनेक प्रकार पदक्षेप गला 5 वर्ष नहीं रास्ता घाटर उन्नतीकरण पर अनेक प्रकार पदक्षेप नहीं जलसेचन सुविधा पर अनेक प्रकार पदक्षेप नहीं पिलामानकर रोजगार पई मुद्रा बैंक योजना आरंभ करिछन चासी मानकर दैवी दुर्बी पाकरे खेती हेले क्षतिपूरण देबा पई प्रधानमंत्री फसल बीमा योजना आरंभ करिछन 12 टंकिया प्रधानमंत्री सुरक्षा बीमा योजना आरंभ करिछन गाँ गाँ को बिजली पहुँचाबा पई दीन दयाल ज्योति आरंभ करिछन घर घर को बिजली पहुँचाबा पई सौभाग्य योजना कले स्वच्छ भारत अभियान रे प्रत्येक घर को पायखाना देवार योजना कले गरीब लोकर कच्चा घर को पक्का घर बापाई घर करवाई प्रधानमंत्री आवास दे 6-7 कोटी परिवार को गैस चूल्हा मागणारे दिगला एवं 42 कोटी श्रमिक मान को 3,000 टका पेंशन देवार योजना आरंभ कर कृषक सम्मान निधि नाँ 12 कोटी किसान खाता को प्रत वर्ष 6,000 टका आर्थिक सहयोग प्रदान करवार योजना कर गरीब लोक को महालया रे मीटर दिए व्यवस्था भी कराई रास्ता ठीक रे हमार कर तार भाई पैसा व्यवस्था थिला बेले कि यूपीए सरकार मजिले 10 वर्ष हला रहला परे कंक्रीट रास्ता बंद करा एटा को आमे तुरंत लागू करे लोकंकर सुविधा रहे पानी पीवार व्यवस्था स्कूल रे मास्टर साधारण घर प्रधानमंत्री घर को नवीन बाबू त्वरान्वित नहीं करवा देवा पाई सेपरी केन्द्रापड़ा जिला महाकालपड़ा निर्वाचन मंडली बीजेपी पक्षर् प्रार्थी घोषणा करहाकालपड़ापाई बीजेपी पक्षर् प्रार्थी होगा कंटा भिड़ी केन्द्रापड़ा जिलार वरिष्ठ बीजेपी नेता भुवन मोहन जेना भुवन तक समर्थक मान एकाठी कर महाकालपड़ा निर्वाचन मंडली आज विजय संकल्प आज्ञा माल जा करषाघाई कृषि छक निकट जात्रा आरंभ हो महाकालपड़ा ब्लक रामनगर रामचंडी देवी मंदिर पाखे पहुंचा माँ आज्ञा माल आनी निर्वाचन मैदान को ओल्लैबे भुवन यह जित्रे बीजेपी दल मध्य राजनीति आरंभ होता स्पष्ट सूचना मिली बीजेपी को वरिष्ठ नेता विजय महापात्र फेरवा और विजय निर्वाचन मंडली महाकालपड़ा आसन बीजेपी टिकेट लड़ाक चर्चा जोर धरता बेले विजय विरोध में शिविर आगुआ चलचंचल हो आज महाकालपड़ा निर्वाचन मंडली जोन स्तरीय सम्मिलित भाव विजय संकल्प यात्रा माँ को माँ रामचंडी आज्ञामाल आज कार्यकर्ता माने एकाठी होती आगामी साधारण निर्वाचन रे ओडिशावासी जो संकल्प केन्द्रापड़ावासी जो संकल्प एवं महाकालपड़ावासी जो संकल्प से संकल्प आज माँ का आज्ञामाल नहीं आसंता साधारण निर्वाचन को कार्यकर्ता माने ओल्लाई परिप्रेक्षी में समस्त एटी एकाठी होती यहाँ गोटे छोटिया प्रोग्राम अच्छी सबू जोन 50-100-200 लेखा बैक आसो ये प्रोग्राम आगुरी फिक्स होता तेणु बैजयंत बाबू आसी आम स्वागत करूँ तलस्तर समस्त कार्यकर्ता बैजयंत बाबू को स्वागत करते अतीत आगामी दिन बड़ मेघा राली हम महाकालपड़ा निर्वाचन मंडली समस्त कार्यकर्ता स्थिर निष्पत्ति नहीं एथर आम मटीर पु ही लड़ब मटी बाहर लोक जो विगत दिन में जो मैंने आसते आमर विजय महात्र जी की महाकालपड़ा निर्वाचन मंडल प्रार्थी थे 58,000 भोट से पाई दुर्भाग्यर विषय से केवे 58 मिनट समय कौन कार्यकर्ता को देना 7 PM ओडिशा प्राइम बुलेटिन को ये रखुँ अधिक खबर लगन करूँ आम वेबसाइट www.headlinesodisha.com आप फेसबुक पेज
www.facebook.com/alliance-odisha-tv लॉगिन करी अपडेट न्यूज पाइपरिवे। बुलेटिन को इठी रखुचु, राती 9 रही खबर 9 बुलेटिन। नमस्कार।